ଆଜି ଗୋଟେ ବହୁତ ସେନ୍ସିଟିଭ୍ ଟପିକ୍ ବାବଦରେ କଥା ହେବା। ମୁଁ ଲାଷ୍ଟ ଯେତେ ବର୍ଷ ହେଲାଣି ପେସେଣ୍ଟ ଦେଖୁଛି, ଗୋଟେ କମନ୍ ଜିନିଷଟି ମୁଁ ଫିଲ୍ କରୁଛି, ଯାହା ହେଉଛି କି ବହୁତ ଲୋକଙ୍କ ମଧ୍ୟରେ ଆକ୍ଚୁଆଲିରେ ଦେଖିବାକୁ ଗଲେ କିଛି ରୋଗ ନାହିଁ। ରୋଗ ଅର୍ଥ ମାନେ ନାହିଁ ତାଙ୍କର କିଛି ଏନାଟୋମିକାଲ୍ ଡିଫେକ୍ଟ ଅଛି, ନାହିଁ କିଛି ଫଙ୍କସନାଲ୍ ଡିଫେକ୍ଟ ଅଛି, ନାହିଁ କିଛି ଷ୍ଟ୍ରକ୍ଚରାଲ୍ ଡିଫେକ୍ଟ ଅଛି। ତାହେଲେ ମଧ୍ୟ ତାଙ୍କ ମାଇଣ୍ଡରେ ସବୁବେଳେ ରହୁଛି କି ତାଙ୍କୁ କିଛି ଗୋଟେ ରୋଗ ହେଇଛି। ମୋଷ୍ଟଲି 30ରୁ 50 ବର୍ଷ ମଧ୍ୟରେ ଯେଉଁ ମହିଳାମାନେ ଅଛନ୍ତି, ତାଙ୍କୁ ବିଶେଷ କରି ଏମିତି ପ୍ରକାରର ସିମ୍ପଟମ୍ ଦେଖାଯାଏ ଏବଂ ତାଙ୍କର କିଛି ପାର୍ଟିକୁଲାର ସିମ୍ପଟମ୍ ନଥାଏ। କେତେବେଳେ ମୁଣ୍ଡ ବିନ୍ଧିଥାଏ, କେତେବେଳେ ଗୋଡ଼ କାଟିଥାଏ, କେତେବେଳେ ଅଣ୍ଟା କାଟିଥାଏ, କେତେବେଳେ ପିଠି କାଟିଥାଏ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି ସେମାନେ ସବୁ ଡକ୍ଟରଙ୍କୁ ଦେଖାଇ ସାରିଥାନ୍ତି ଏବଂ ସବୁ ଡକ୍ଟରଙ୍କ ଦେଖାଇ ସାରିଲା ପରେ ମଧ୍ୟ ତାଙ୍କୁ କୌଣସି ଡକ୍ଟରଙ୍କ ଠାରେ ସାଟିସ୍ଫ୍ୟାକ୍ସନ୍ ମିଳିପାରି ନଥାଏ। ଟେଷ୍ଟ ଉପରେ ଟେଷ୍ଟ, ବହୁତ ସାରା ଟେଷ୍ଟ ମଧ୍ୟ କରିଥାନ୍ତି ଏବଂ କୌଣସି ପ୍ରକାରର ଟେଷ୍ଟରେ ମଧ୍ୟ କିଛି ବି ଏବନର୍ମାଲିଟି ଦେଖାଯାଇନଥାଏ। ଇମ୍ପୋର୍ଟାଣ୍ଟ ଜିନିଷ ଆମକୁ ବୁଝିବାକୁ ପଡ଼ିବ କି ତାଙ୍କ ଦେହରେ ଆକ୍ଚୁଆଲିରେ ଦେଖିବାକୁ ଗଲେ କୌଣସି ପ୍ରକାର ରୋଗ ନାହିଁ। ତାଙ୍କୁ ଅସୁବିଧା କ'ଣ ହୋଇଥାଏ ନା ତାଙ୍କର ମାଇଣ୍ଡରେ ଟିକେ ଏନ୍ଜାଇଟି ରହିଥାଏ ଏବଂ ସେମାନେ ସବୁବେଳେ ଡରିଥାନ୍ତି କି ତାଙ୍କ ଦେହରେ କ'ଣ ଗୋଟେ ଅସୁବିଧା ଚାଲିଛି କିମ୍ବା ଗୋଟେ ବଡ଼ ଅସୁବିଧାଟି ହେଇପାରେ। ସେଥିପାଇଁ ସେମାନେ ଡକ୍ଟର ପରେ ଡକ୍ଟର ଦେଖାଇ ଚାଲିଥାନ୍ତି। ମୁଁ ତାଙ୍କୁ ଭୁଲ କହିବିନି କି ସେମାନେ ବାରମ୍ବାର ଡକ୍ଟରକୁ ଦେଖାଉଛନ୍ତି, କାହିଁକିନା ତାଙ୍କର ମାଇଣ୍ଡରେ ସେମିତି ଥଟ୍ସ ଆସୁଛି, ଏମିତି ଭାବନା ଆସୁଛି କି ତାଙ୍କ ଦେହରେ କିଛି ଗୋଟେ ଅସୁବିଧା ଥିବ ବୋଲି। ସେଥିପାଇଁ ତାଙ୍କୁ ପ୍ରପର୍ କାଉନସିଲିଂ ଦରକାର ଏବଂ ତାଙ୍କୁ ଭଲସେ ବୁଝିବା ଦରକାର କି ତାଙ୍କ ଦେହରେ ଆକ୍ଚୁଆଲିରେ ଦେଖିବାକୁ ଗଲେ କିଛି ରୋଗ ନାହିଁ। ଏବଂ ଯଦି ରୋଗ ନଥାଇକି ମଧ୍ୟ ଆମେ ଆମ ଶରୀରକୁ ରୋଗିଣା ବୋଲିକି ଭାବିବା, ତେବେ ସବୁ ଜିନିଷ ବେକାର ହେଇଯିବ। ସେଥିପାଇଁ ବହୁତ ଲୋକ ଏମିତି ଅଛନ୍ତି, ବହୁତ ଲୋକ ଏ ଜିନିଷକୁ ଦେଖୁଥିବେ ମଧ୍ୟ। ସେଥିପାଇଁ ସେହି ଲୋକମାନଙ୍କୁ ମୁଁ ନିଶ୍ଚୟ କହିବାକୁ ଚାହୁଁଛି କି ଯଦି ଆପଣ ବହୁତ ଜଣ ଡକ୍ଟରଙ୍କୁ ଦେଖାଇ ସାରିଲେଣି, ଆପଣଙ୍କର ଦେହରେ କିଛି ବି ବାହାରୁ ନାହିଁ, ତାହେଲେ ମଧ୍ୟ ଡିଫରେଣ୍ଟ ପ୍ରକାରର ସିମ୍ପଟମ୍ ଦେଖାଯାଉଛି, ଦେହର ଡିଫରେଣ୍ଟ ଜାଗାରେ ପେନ୍ ହେଉଛି, ତେବେ ଗୋଟେ ଜିନିଷ ମନେ ରଖନ୍ତୁ, ଆପଣ ବିଲକୁଲ ବି ରୋଗିଣା ନୁହନ୍ତି। ଆପଣ 100% ସୁସ୍ଥ ଅଛନ୍ତି। ଖାଲି ଆମକୁ ଟିକେ ଆପଣଙ୍କର ମାଇଣ୍ଡ ଉପରେ କାମ କରିବାକୁ ପଡ଼ିବ, ଆପଣଙ୍କର ମାଇଣ୍ଡକୁ ଆଉ ଟିକେ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ ଏବଂ ଯଦି ଦରକାର ହେଉଛି ତ କିଛି ଅଳ୍ପ ମାତ୍ରାରେ ମେଡ଼ିକେସନ୍ ମଧ୍ୟ ନେବାକୁ ପଡ଼ିବ। ସେଥିପାଇଁ ଆପଣ ଟୋଟାଲି 100% ଭାବନ୍ତୁ ନାହିଁ କି ଆପଣଙ୍କ ଦେହ ଖରାପ ହେଇଛି, କି ଆପଣଙ୍କୁ କୌଣସି ଡକ୍ଟରଙ୍କୁ ଦେଖିବା ଦରକାର, କି ଆପଣଙ୍କୁ କୌଣସି ମେଡ଼ିକେସନ୍ ଦରକାର ବୋଲି। ଆପଣଙ୍କୁ କିଛି ବି ଦରକାର ନାହିଁ। ଖାଲି ଆପଣଙ୍କର ଟିକେ ଏନ୍ଜାଇଟିକୁ ଆମେ କମେଇ ଦେଲେ ଆପଣ ନର୍ମାଲ ହିସାବରେ, ସୁସ୍ଥ ହିସାବରେ ଜୀବନଯାପନ କରିପାରିବେ। ଧନ୍ୟବାଦ।